শাশু স্বামী ভগারি ভাই স্নেহ অমূল্য বাপ ঘর লাগি বল নরকরু ନିର୍ମାଲ୍ୟ ଛାଡ଼ି ସୁନ ସଂସାର ମୁଁ ଯେ ଚାଲି ଆସିଛି ସହି ଦୁଃଖ କୋଷଣ ମୁଁ ଏଠି ବନ୍ଧା ପଡ଼ିଛି। ଭାଇ କଥା ନ ମାନି ପଳି ପଡ଼ିବୁ କି ଯାଉ ଜୀବନ ପଛେ ବୋଝ ହେବି କାହିଁକି ଘଡ଼ଘଡ଼ି ବିଜୁଳି କରିବ ଲୋଚନ ଭାଇ ଥିଲେ କହନ୍ତା ଅର୍ଜୁନ ଫାଲ୍ଗୁନ ସୁନ ଭଉଣୀ ଫେରିଆ ଫେରିଆ ମୋ ସୁନ ଭଉଣୀ।